ଦେବାଭିଷେକ ପୂର୍ଣ୍ଣିମାରେ ମନ୍ଦାକିନୀ ନଦୀ ତଟରେ ଶ୍ରୀ ଶ୍ରୀ ନୃସିଂହଦେବ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗଙ୍ଗା ଆଳତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଙ୍ଗା ଆଳତୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଗାୟକ କାଶୀନାଥ ଜେନା, କିଶୋର ମଙ୍ଗରାଜ, ଲକ୍ଷ୍ମଣ ଚମ୍ପତି, ପାଳିଆ ବିଜୟ ମହାପାତ୍ର, ଗୋପୀନାଥ ସାମନ୍ତରାୟ, ନିତ୍ୟାନନ୍ଦ ମଙ୍ଗରାଜ, ବୁଲୁ ସାହୁ, ଯୁବ ସ୍ୱେଚ୍ଛାସେବୀ କାର୍ତ୍ତିକ ସାମନ୍ତରାୟ, ପ୍ରଭାତ ମଙ୍ଗରାଜ, ଦାଶରଥ ଶ୍ରୀଚନ୍ଦନ ପ୍ରମୁଖ। ଗଙ୍ଗା ଆଳତୀ କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଲୋକମାନେ ବେଶ୍ ଖୁସି ଅଛନ୍ତି। ଜଗନ୍ନାଥଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଦେଖ, ବଳଭଦ୍ର ଦେବଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଦେଖ, ଭଦ୍ରାଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଦେଖ, ସୁଦର୍ଶନଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଦେଖ, ମା ଗଙ୍ଗାଦେବୀଙ୍କ ପ୍ରୀତ୍ୟର୍ଥ ବୋଲ ଆନନ୍ଦ ଦେଖ। ଦେଶକୁ ଅତୀତରେ ଯେଉଁ ମହାପୁରୁଷ ମାନେ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରି ଆମମାନଙ୍କୁ ସୁପଥରେ ପରିଚାଳିତ କରିବା ପାଇଁ ଯେଉଁମାନେ ଆମକୁ ପଥ ପ୍ରଦର୍ଶକ ହୋଇଥିଲେ, ସେହି ମହାପୁରୁଷ ମାନେ ଏ ଧରାଧାମକୁ ଅବତରଣ କରି ଆମମାନଙ୍କୁ ନୂତନ ଶିକ୍ଷା ଦେଇ ଆମ ସମାଜକୁ ଉନ୍ନତ ଧାରଣ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। ମା ଗଙ୍ଗା ଦେବୀ ସେମାନଙ୍କୁ ସତପଥରେ ଆମମାନଙ୍କୁ ସୁପଥରେ ପରିଚାଳିତ କରିବା ପାଇଁ ଆଶୀର୍ବାଦ କରନ୍ତୁ। ବୋଲ ଆନନ୍ଦ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟାଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।